କଥାରେ ଅଛି ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ହେଲେ ଏହି ଉକ୍ତିଟି ପୁରୀ ଜିଲ୍ଲା ଅସ୍ତରଙ୍କ ବ୍ଲକ ଛୁରିଆନା ପଞ୍ଚାୟତର ଚାଷୀଙ୍କ ପାଇଁ ଭୁଲ ପ୍ରମାଣିତ ହୋଇଛି। ଚାଷ କରି ଏବେ ଦୁଃଖରେ ପଡ଼ିଛନ୍ତି ଚାଷୀ। ଗତ ବର୍ଷ ତ ହରିଣ ଆସିକିରି ବାହାରା ଆସିକିରି ସବୁ ଧାନ ଫସଲ ସବୁ ନଷ୍ଟ କଲେ, ସହନ ଗୁଣ୍ଡଳବା ସୁଧିକେଶର ସବୁ ନଷ୍ଟ କଲେ, ବଳଦପୁର ସବୁ ନଷ୍ଟ କଲେ। ଏ ବର୍ଷ ବି ଆସି ହଜାର ହଜାର ସଂଖ୍ୟାରେ ଆଉ କିଛି ନାହିଁ, ଆମ ଜାଗା ନାହିଁ, ଜିନିଷ ନାହିଁ, ଧାନ ଫାନ ସବୁ ଫସଲ ନଷ୍ଟ ହୋଇଗଲେ। ଦୁଃଖର କାରଣ ହେଉଛି ଜଙ୍ଗଲୀ ହରିଣ ଏବଂ ବାରହା। ଏହି ଜଙ୍ଗଲୀ ହରିଣ ଏବଂ ବାରହା ଚାଷୀଙ୍କ ପାଚିଲା ଧାନ ଫସଲକୁ ଖାଇ ନଷ୍ଟ କରିଦେଉଛନ୍ତି, ଫଳରେ ଏଠାକାର ଚାଷୀମାନେ ଏବେ ସର୍ବଶାନ୍ତ। ମୁଖ୍ୟତଃ ଏଠାକାର ଚାଷୀମାନେ ଧାନ ପାନ ଓ ମୀନ ଚାଷ କରିଥାନ୍ତି, ଏଥିପାଇଁ ପ୍ରତି ବର୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ ଠିକ୍ ଅମଳ ସମୟରେ ଜଙ୍ଗଲୀ ଜନ୍ତୁଙ୍କ କାରଣରୁ ଫସଲ ନଷ୍ଟ ହେବା ସହ ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। ଫସଲ ଜଗୁଛୁ ତ ଏମିତି ଲାଇଟ୍ ନେଇକି ଯାଉଛୁ ଜଗୁଛୁ, ଆଉ କ'ଣ କରିବୁ? ସେମାନେ ତ ଶୁଣୁନାହାନ୍ତି ଆମ କଥା, ନା ଆମ ଧାନ ଫସଲ ସବୁ ଖାଇଗଲେ, ଆମେ କ'ଣ କରିବୁ? ସେ ଆମ କଥା କେବେ ଶୁଣୁନାହାନ୍ତି। ହଁ ନା, ଆସ ଦେଖନ୍ତୁ କ'ଣ ହୁଅନ୍ତି, ତମେ ତ ଆସ ଦେଖ କ'ଣ ହେଉଛି। ଗହିରେ ବାହାରା ଆଉ ହରିଣ, ଶହ ଶହ ହରିଣ, କିନ୍ତୁ ଶହ ଶହ ବାହାରା। ଟଙ୍କା ଖର୍ଚ୍ଚ କରି ଚାଷୀ ନୟାନ୍ତ ହେଉଥିବା ବେଳେ କେତେକ ଚାଷୀ ବର୍ଷ ବର୍ଷ ଧରି କ୍ଷତି ସହି ଏବେ ଚାଷରୁ ମୁହଁ ଫେରାଇଲେଣି। ହେକ୍ଟର ହେକ୍ଟର ଚାଷ ଜମିରେ ଜାଲ ଘେରାଇ ଫସଲକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଥିବା ବେଳେ ଜଙ୍ଗଲୀ ହରିଣ ଓ ବାରହା ଜାଲକୁ ଛିଣ୍ଡାଇ ଫସଲ ଖାଇଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ରାତି ହେଲେ ଚାଷୀମାନଙ୍କର ଚିନ୍ତା ବଢ଼ୁଛି। ଜଙ୍ଗଲୀ ଜନ୍ତୁକୁ ଘଉଡ଼ାଇବା ପାଇଁ ରାତିରେ ଘଣ୍ଟ ବଜାଇ ମାସାଲ ଜଳାଇ ଜଗି ରହୁଛନ୍ତି ଚାଷୀ। ଆଉ କ'ଣ କରିବୁ? ଆଉ ପ୍ରଶାସନ ତ ଏ କଥା ଶୁଣୁନି ନା ଚଙ୍କୁନି, ଆଉ କ'ଣ କରିବୁ? ଆଉ ଆଉ ଆମେ ନିଜେ ଜଗିବାକୁ ପଡ଼ୁଛି ଫସଲ, ଆଉ କ'ଣ କରିବା ଭାଇ? ଦେଖୁନାହାନ୍ତି କ'ଣ ଏସବୁ ବେଙ୍ଗଳା ପକେଇଛନ୍ତି। କେତେକ ଚାଷୀ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଅଧା ପାଚିଲା ଧାନ କାଟି ଘରକୁ ବୋହିଲେଇ ଯାଉଛନ୍ତି। ଅବସ୍ଥା ଏପରି ହୋଇଛି ଯେ କିଛି ଚାଷୀ ଜମିକୁ ପଡ଼ିଆ ପକାଇ ଦେଉଛନ୍ତି। ଅନ୍ୟପଟେ ବନ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ଫସଲ ସୁରକ୍ଷା କରିବା ପାଇଁ ସାଧାରଣରେ ଦାବି ହେଉଛି। ଦେଖିଲା ପରେ ପ୍ରାକ୍ଟିକାଲ ଜାଣିଲା ପରେ ସମସ୍ତ ଲୋକଙ୍କ ସାଙ୍ଗରେ ମିଶିଲା ପରେ ଆମେ ଏଇ ଅନୁଭୂତିରେ ପହଞ୍ଚିଲୁ ଯେ ପ୍ରକୃତ ହରିଣ ବାରହା ଆସୁଛନ୍ତି। ବାରହା ତ ନୁହେଁ, ସେ ମାନେ ଆମେ ଯେଉଁଟା ଘୁଷୁରୀ କହୁଛେ, କିନ୍ତୁ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଦୁଇ ତିନୋଟି ୱାଚରିନେ ନିଯୁକ୍ତି କରିଛୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।